ହ୍ୟାଲୋ ହାଇ ଗାଇସ୍। ଆଉ ମୁଁ ଏବେ ବାଡ଼କୁ ଆସିଛି ବୁଲିବା ପାଇଁ। ଆଉ କପା ଲଗେଇକି ଏବେକୁ 25 ଦିନ ହେଲା। ଆଉ ଇଟିବିଟି ମାରିବାର ସମୟ ବି ହେଲାନି। ଆଉ ଆମେ ଆସିଛେ ବାଡ଼କୁ ବୁଲିବାକୁ କେଉଁ ଟାଇପ୍ର ଘାସ ହେଇଛି ବୋଲି। ଆଉ ଆମେ ବାଡ଼କୁ ବୁଲି ଆସିଲା ପରେ ଘାସ ତ ସେଠି କିଛି ସଡନ୍ରେ ହେଇନି ଘାସଟା, କିନ୍ତୁ ନର୍ମାଲ୍ରେ ହେଇଛି। ଏଇ ଟାଇମ୍ରେ ହିଁ ଆମେ ଯଦି ଗ୍ରାଇସେଲ୍ ମାରିବା ତାହେଲେ ଆମ କପା ଗଛଟା ବହୁତ ନଷ୍ଟ ହେବାର ସମ୍ଭାବନା ଅଛି। ତାହା ପାଇଁ ଇଟିବିଟି ଆସିଛି। ଆପଣ ଯଦି ଏଇ ନର୍ମାଲ୍ ହେଇଛି ଘାସଟା, ଏଇ ଟାଇମ୍ରେ ଯଦି ଆପଣ ଇଟିବିଟି ମାରିବେ ତାହେଲେ ଘାସ ଦବିଯିବ, ଗଛ ଉର୍ବର ହେଇ ବାହାରିବ। କାହିଁକି ନା ଛୋଟ ଥିଲାବେଳେ ଯଦି ଆମେ ଗ୍ରାଇସିଲ୍ ମାରିବା ତାହେଲେ ଗଛକୁ ଇଫେକ୍ଟ ହେବ ଆଉ ନଷ୍ଟ ବି ହେଇପାରିବ। ଆଉ ସେଥିପାଇଁ ଆମେ ଗ୍ରାଇସିଲ୍ ନ ମାରୁନୁ 25 ଦିନ ପରେ ଆମେ ଇଟିବିଟି ମାରିବାକୁ ନିହାତି ଜରୁରୀ। ଆଉ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ ଦୂରତାରେ ଆଉ ଘାସ ତ ସେତେ କିଛି ହେଇନି। ଆପଣମାନେ ଦେଖନ୍ତୁ ବାଡ଼ରେ, ଆଉ ଦେଖନ୍ତୁ ଆପଣ କପା ଗଛ ବି ଦେଖଉଛି। ଆଉ ଏଇଟା ବି ବହୁତ ସୁନ୍ଦର ଭାବରେ ହେଇଛି, କିନ୍ତୁ କପା ଗଛ ସେତେ ବଢ଼ିନି। ଆଉ ଆମେ ଯଦି ଇଟିବିଟି ମାରିବା ଏ କପା ଗଛଟା ଉର୍ବର ହେଇ ବାହାରି ପଡ଼ିବ, ଆଉ ଘାସଟା ସବୁ ଦବିଯିବ, ଆଉ କପାଟା ଉପରକୁ ବାହାରି ପଡ଼ିବ। ତାପରେ ଇଟିବିଟି ମାରିଲା କିଛି 10 ଦିନ ପରେ ଆମେ ଯଦି ସାର ଦେବା, ଯଦି ବର୍ଷା ଆସିଛି ଯଦି ସାର ଦେଇଦେବା ଯଦି ବୋଲେ ଗଛ ଆପଣଙ୍କର ମିନିମମ୍ କିଛିଟା ସେଫ୍ଟି ହେବ ଆଉ ଟିକେ ଉର୍ବର ହେବା ପାଇଁ। ତାପରେ ଆପଣମାନେ ସେ ଟାଇମ୍ରେ ଯଦି ଆଉ ଘାସ ଯଦି ହେଉଛି ବୋଲେ ଆପଣମାନେ ଗ୍ରାଇସେଲ୍ ବି ମାରିପାରିବେ, ଗଛକୁ ଇଫେକ୍ଟ ବି ହେବ ନାହିଁ। ଆଉ ଆପଣଙ୍କୁ ଦେଖାଇବା ଟିକେ ଟ୍ରାଏଲ୍ କରିବେ। ଆଉ ଗଛଟା କେଉଁଟା ତ ବଡ଼ କେଉଁଟା ତ ସାନ ଏଇକି ଏପକୁ ଅଛି, କିନ୍ତୁ ଆପଣମାନେ ଦେଖିବେ ଏ ବାଡ଼େ ଯଦି ଇଟିବିଟି ମାରିବା ତା 5 ଦିନ ପରେ ଆସିକି ଯଦି ଦେଖିବା ଘାସଟା ପୁରା ସଫା ହେଇକି ରହିବ, ଗଛଟା ଉର୍ବର ହେଇ ବାହାରି ପଡ଼ିବ। ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇବି, ଆଉ ଦେଖିପାରୁଥିବେ। ଆଉ କ'ଣ ମେଡ଼ିସିନ୍ ମାରାଯାଏ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଇଟିବିଟି। ଆପଣ ଭିଡ଼ିଓରେ ବନେଇ ରହନ୍ତୁ। ଆଉ ମୁଁ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଇଛି ଇଟିବିଟି ମାରିବାର। ଆଉ ସେ ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ପୋଷ୍ଟ କରିଛି। ଏଇଟା ମୁଁ ସେକେଣ୍ଡ ପୋଷ୍ଟ କରିବି, କାହିଁକିନା ସେଇଟା ଦେଖିଲେ ହିଁ ଏଇଟା ଆପଣମାନେ ଜାଣିପାରିବେ। ଆପଣଙ୍କୁ ମୁଁ କ'ଣ ମେଡ଼ିସିନ୍ ବାହାରୁଛି ଆପଣଙ୍କୁ ମୁଁ ଦେଖେଇବି। ଭିଡ଼ିଓରେ ବନେଇ ରହନ୍ତୁ।